ଟିକେ ଦେଖିପାରୁଥିବେ ମାଛ ଭଜାଟାକୁ ଖାଲି ଖାଲି କହୁଛି ଖାଲି ପେଟକୁ ଖାଲି ଯା ଯା ବଟ୍ ଆମେ କ'ଣ ନବାନି କାରଣ ହ୍ୟାଲୋ ଏଭ୍ରିୱାନ୍ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି ବୁଧବାର, ତ ଚାଲନ୍ତୁ ଆଜି ନୁହେଁ କି ଦିନ ଜାଗାରେ ଆଜି କ'ଣ ଚାଲିଛି କ'ଣ ନାହିଁ ସବୁ ଆପଣଙ୍କ ସହିତ ଆଜି ଡିଟେଲ୍ସଲି ସେୟାର କରୁଛି। ଚାଲନ୍ତୁ ମାନେ ବର୍ତ୍ତମାନ ଭାଇ ବର୍ତ୍ତମାନ ବାହାରୁଛନ୍ତି କ'ଣ କଲେଜଟି ଅଫିସ୍ ସେ ବାହାରିବା ଯାଉଛନ୍ତି। ମାମା ବର୍ତ୍ତମାନ ସେ କ'ଣ କରୁଛୁ अरे कहना क्या चाहते हो? ଆସେ ତାପରେ ଆସିକି ଆପଣଙ୍କୁ କଣ୍ଟିନ୍ୟୁ କରୁଛି। ଲିଟରାଲି ଦେଖୁଥିବେ ପାଗଟା ଦେଖନ୍ତୁ କେମିତି ପୁରା ଖତରନାକ ପାଗ କରୁଛି ବେ। ଘରୁ ବି ବାହାରି ପାରୁନି, ଇଆଡ଼େ ବାବା ବି ତାଙ୍କ ବାଇକ୍ ବି ନେଇକି ଯାଇନାହାନ୍ତି। ଦେଖିବା ଚଢ଼ିବାରେ କ'ଣ କରୁଛନ୍ତି ସେମାନେ ବି ତାଙ୍କୁ କିଛି ଖାଇବା ଦିଆଯାଇଛି, ତ ସେ ବି ଛୋଟ ମୋଟ ଚାଲିଛି ଆଉ। ତ ଆଜି ବି ଆଉ ସେମିତି କିଛି କୁଆଡ଼େ ବି ଆଉ ଯାଇ ହେଲାନି। ତ ବର୍ତ୍ତମାନ ମୁଁ ଜିମ୍ ବି ସାରିକି ବର୍ତ୍ତମାନ ପଳେଇ ଆସିଥିଲି ଛତା ଫତା ଧରିକି ନା। ଆଉ ଦେଖିଯିବା ମାମା ଆମର କ'ଣ କରୁଛି। ମାମା କ'ଣ କରୁଛୁ? ଭାତ ବସୁଛି, ଅଣ୍ଡା ସିଝାଉଛି, ତରକାରୀ ହବ, ମାଛ ଭଜା ଲଗା ଖାଇକି ଗଲେ। ଦେଖି ମାଛ ଭଜାଟା ଟିକେ ଦେଖିପାରୁଥିବେ ମାଛ ଭଜାଟାକୁ ଖାଲି ଖାଲି କହୁଛି ଖାଲି ପେଟକୁ ଖାଲି ଯା ଯା ବଟ୍ ଆମେ କ'ଣ ନବାନି କାରଣ ମୋତେ ଜମାରୁ ମାଛ ଭଜା ପସନ୍ଦ ନୁହେଁ। ମାମା ବର୍ତ୍ତମାନ ମାଛ ଭଜା ପସନ୍ଦ, ସେଥିପାଇଁ ବର୍ତ୍ତମାନ ମୋର ବସୁଛି କ'ଣ ଅଣ୍ଡା ସିଝା। ତ ଟିକେ ଜିମ୍ ଫିମ୍ ଟିକେ ଷ୍ଟାର୍ଟ କଲିଣି, ଅଣ୍ଡା ସିଝା ଟିକେ ଖାଇବାକୁ ପଡ଼ିବ ନା କ'ଣ ହବ। ତ ବର୍ତ୍ତମାନ ଯାଇଥିଲି ଟିକେ ବୁଲିବାକୁ, ତ ହେଲାଣି ବର୍ତ୍ତମାନ ଘରକୁ ଆସିଲା ବେଳକୁ ସନ୍ଧ୍ୟା 6:30। ମାମା ବର୍ତ୍ତମାନ ପାର୍ଟି କରୁଥିଲା, ତ ମାମା କ'ଣ ଛଣାଛୁଣି କଲାଣି, କ'ଣ ବରଫ ଆଜି ବର୍ଷା ଦିନ ପାଗରେ ବରଫର ସବୁ ଛଣାଛୁଣି କରିସାରିଛି। ଯିଏ କ'ଣ ଟିକେ ଖାଇଦେଇକି କଥାବାର୍ତ୍ତା ହେବା ଆଉ ନା କ'ଣ କହୁଛୁ। ହଉ ଆଉ 2 hours later ବର୍ତ୍ତମାନ ମୁଁ ବରାବର ଖାଇସାରିକି ରାତି ବି ହେଇସାରିଛି। ତ ବର୍ତ୍ତମାନ ମୁଁ ଶୋଇବାକୁ ବି ବର୍ତ୍ତମାନ ଜଷ୍ଟ ବାହାରିଥିଲି, ଦେଖିଲି ବ୍ଲଗ୍ ବି ଏଣ୍ଡ ବି କରିନି। ତ ଆଜି ଏଇଟା ମୋର ବର୍ତ୍ତମାନ ଫାଷ୍ଟ ଟାଇମ୍ ବ୍ଲଗ୍ ଥିଲା। ତ ଆଜି ଆପଣମାନଙ୍କୁ କେମିତି କ'ଣ ଲାଗିଲା ତ ମୁଁ ଆପଣ ନିଜେ ଦେଖିଲା ପରେ ହିଁ ଜାଣିବେ। ତ ଫାଷ୍ଟ ବ୍ଲଗ୍ ଯେହେତୁ ଆଜି ବି ବ୍ଲଗ୍ଟା ବହୁତ ଛୋଟିଆ ବି ହେଇଥିଲେ, ତ ଆଜି ବି ବ୍ଲଗ୍ଟା ଆମେ ଏଇଠି ବର୍ତ୍ତମାନ ମୁଁ ଏଣ୍ଡ କରୁଛି। ତ ସି ୟୁ ଦ ନେକ୍ସଟ ବ୍ଲଗ୍, ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ।